ବରହମପୁର ଭାଷାରେ କ'ଣ କୁହନ୍ତି ଏଇଠିକି ଆମେ ଆଜି ଆସି ଯାଇଛୁ ଭାଇନା କହିବେ ଆମେ ଆସିଛୁ ବରହମପୁର ନା କୋରାପୁଟ କନ୍ଧ କଟିକି ମୁଣ୍ଡ ପୁରୀ ପଣ୍ଡା ଗଞ୍ଜାମ ଗୁଣ୍ଡା ଆଉ ଯେତେ ଜିଲ୍ଲା ভিডিও স্টার্ট হওয়া আগর সবসক্রাইব লাইক আর বেল আইকন কু খুম্পিবা পড়ব এটা অপশন নুহ বাধ্যতামূলক স্টেপ হো হো বিজ্ঞাপন সরিলা ভিডিও দেখ চড়ি পারুনি রাস্তায় চড়ি পারুনি হলে ওভারটেক করে দৌছি ইয়ে পাঁচ রে যাচ্ছে সে সাত রে যাচ্ছে পুরা পুরা কভার কলালো ভিতরে কম্পিটিশন কি আগেরে চড়িব পুরা কুনথেইকি চড়ুছন্তি হলে ट्रक गुड़ा जितक धीरे से आईपटू फटो उठे जाएंगे सेपटू आउ थे आसीगले भी ट्रक गुड़ा पहुँची नाइए जापर ये जितकी धीरे आसमें पहुँची जो पाखापाखी गोपालपुर बीच जो चिलिकार व्यू पॉइंट 120 कि 130 किलोमीटर होगला आउ मे भी 100 किलोमीटर थी लास्ट 100 किलोमीटर रास्ता बहुत खराब खोर्धा पाखे जो डाइवर्सन आज भारी डेंजर आई होप सो कि आप रास्ता भल थी ट्रक गुड़ा मैंने उठी पारना के कष्ट से उठू देख खाली गाड़ी गुड़ा फाइनाली खाली है ସମସ୍ତେ କ୍ୟାମେରାରେ ଲାଗି ସେପଟେ ସାରସ୍ୱତ ପୁରା ପଶିଗଲାଣି କ୍ୟାମେରା ଭିତରେ ସତ୍ୟ ବାବୁ ଓକିଲ ବାବୁ ଉଠ ସାଇଡ୍ ଉଠ ଗାଡି ରହିବନି ତମ ପାଇଁ କି ନେଇକି ଯିବ ତମକୁ ସେପଟେ ଜଣେ थमनेल गुड़ा यही नहीं जा भल रास्ता पलैब पलैब ट्रक सहित देखिकी ताक पहुँच पाँच मिनट लगे पूरा कुंथे कुंथे कि आस ट्रकटा आसुनि से रहीगला ट्रकटा पेली देने हम चढ़ी पा सैड ना गाड़ी सागर पल ସେ ଗାଡ଼ିଟା ପୁରା ସାଇଡ୍ରୁ ଗଲା ଯାଉଛି ସାରସ୍ୱତ ଭାଇଙ୍କୁ ରାସ୍ତା ଗୁଡ଼ା ଭଲ ଲାଗୁନି ପ୍ଲେନ୍ ରାସ୍ତା ସେ କହୁଛନ୍ତି ଖାଲି ଅଫରୋଡିଂ ଯିବେ ଏନ୍ଡ୍ୟୁରୋ ପ୍ରୋ ମୋଡ଼ରେ ଆଜି ଚଲେଇଛନ୍ତି ହୋଲ୍ ରାସ୍ତା 100 କିଲୋମିଟର ଏନ୍ଡ୍ୟୁରୋ ପ୍ରୋ ଟ୍ରାଇପଡ୍ ଫ୍ରାଇପଡ୍ ଆଚ୍ଛା ଏଇପଟେ ଟ୍ରାଇପଡ୍ ସେଇଠି କ୍ୟାମେରା ସେପଟେ ଖାଇବା ଆଉ ପାଣି ଆଉ ମୋର ଟିକେ ହାୱା ଭରି ଆଗେ ଟିକେ ए मार दे ए ई गोरान रे को मारी आगे दे मारी बटे दिन गोड़ तो मारू कुछ करिया मार ले हां सतरे पानी भीतर पूरी लेन ना कोन ये थरे गोड़ीले आउ फेर आनिया को भारी कष्ट ना ना आराम रे एडू जम मारी चढ़ावा पूरा ए तमने मो बाइक तो जान साइड कर मो बाइक नहीं आउती नामो भूलई होबनी मोटा तो बैग गियर छि पांग ने बैग गियर छि पॉइंट ए पत्थर रख गड़ी जीवन हले गियर ना हाँ सी गियर ना टेनसन गोटे अलग आई जाइ था तले धोई आनी था पूरा पूरा धुआ ही था पलैब तो बढ़िया ही जगह समुद्र को हेलिकप्टर नहीं आसा कथा जाजावर भाई मन मोर जाजावर गीत गाइवाक पड़ो आदरे गोटे भल बैक गियर अच्छी बोल कि टेंशन फ्री लगे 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 जगह नड़िया भाया को पड़ेगा हाँ रिवर्स देखिए बेस पछ को पल पा भर ना हाँ नियो नहीं तल नि चढ़ शनिवार ये सब ये भूल कर शनिवार रिस्क लाभ ना था फटो तुम आज जाओनि जाओनि तौक जाओनि हाँ यहाँ गोल्ड विंग रही स्लोप टेस्ट हो आस आस ଏତେ ଗୁଡା ଇଏ ଅଛି ଯନ୍ତ୍ରପାତି କିଛି ନାହିଁ ମାନେ ବହୁତ ସଫ୍ଟ ନଡ଼ିଆ ପଡ଼ିବ ତୋଳିଲେ ଜଣା ପଡ଼ିବ ନା ଆଜି ତୋଳିଲେ କାଲି ଜଣା ପଡ଼ିବ
ଜଣେ କିଏ ଗୋଟେ କାଲି ମେସେଜ କରିଛି କି ସାର୍ ଆପଣ ଘରୁ ଖାଇକି ଆସିବେନି, ବାଳକୁମାର ବ୍ରେକଫାଷ୍ଟ ହେଲା ଓଡ଼ିଶା ଫେମସ ବ୍ରେକଫାଷ୍ଟ। ମୁଁ କହିଥିଲି, ମୁଁ କହିନି କି ଆଜି ଯାଉଛି ବୋଲି କହିନି, ମୁଁ କହିଥିଲି କି ଯିବି ବୋଲିକି। ଟେକିପାରିବନି ଟେକିପାରିବନି ଯେତିକି ବଡ଼ ହେଇ ଗୋଲ୍ଡ ୱିଙ୍ଗରେ ନେଇକି ଯିବା ବ୍ରେକଫାଷ୍ଟ ଖାଇ ଦେଇକି ଡ୍ରୋନ୍ଟା ଉଡ଼ିଗଲା, ଖାଇକି ଯିବା କ'ଣ ହେଇଛି ଖାଇବ ଦେଖିବା। ଜିତୁ ଭାଇ ମଜା ଲାଗିଗଲା, ଦୁଇ ତିନିଟା ରାଉଣ୍ଡ ମାରିକି ଆଇଲେଣି, ଆଉ ଏ ରାସ୍ତାଟା ବି ଆସିବନି ତ। ଥାଉ ଥାଉ ଥାଉ, ପଡ଼ିଯିବ ପଡ଼ିଯିବ। ଆସିଲା ତ ଫଟୋ ମନ୍ଦିର ଉପରକୁ ଯାଇନାହାନ୍ତି କି? ମନ୍ଦିର ଉପରକୁ ଆମେ ଆମ ହେଲିକପ୍ଟରରେ ପଠେଇଥିଲୁ, ସେ ଦେଖିକି ଆସିଲା ଉପରେ କ'ଣ ଅଛି। ଏଇଟା ଠିକ୍ ଜଣାପଡ଼ୁଛି କି ଆସିଛି ଭୁବନେଶ୍ୱରରୁ ଆସିଲା ଭଳିଆ ଦେଖାହଉଛି। ଠିକ୍ ଭୁବନେଶ୍ୱରରୁ କେତେଜଣ ଆସି ପଚାରି ଗଲେଣି ହଳଟା କରିଛି? ଆମେ ତିନି ଜଣ ଗୋଟେ ହେଲା ପୁରା ନେକେଡ୍, ଗୋଟେ ହେଲା ଓନ୍ଲି ଟପ୍ ବକ୍ସ, ମତେ ଥରେ କୋଉ ଗୋଟେ ଆମେ ରାଇଡର ତାନିକୁ ବୋଧେ କିଏ ଗୋଟେ ଭିଡିଓ ପଠେଇଛି, ତାନି ଦେଖିଥିଲା, ତାନି କହିଲା ବୁଝିଲୁ ମୁଁ ତାନିର ବହୁତ ଆଦତ ଅଛି ଦେଖିବାର କମେଣ୍ଟ। ଓକେ କମେଣ୍ଟ, ସେ ସୋସିଆଲ ମିଡ଼ିଆ ଗୋଟେ ତା କମ୍ପାନୀ ଅଛି ନା, ସୋସିଆଲ ମିଡ଼ିଆ କମ୍ପାନୀ, ସେ କହିଲା କି ଅଲ୍ ଦ କମେଣ୍ଟ ୱାନ୍ ଓଭରଲାଇନ୍ ମାନେ ଅଣ୍ଡରଲାଇନ୍ ଫ୍ୟାକ୍ଟ୍ରି ଏଭ୍ରିବଡି ସେଜ୍ କି ହି ସଚ୍ ଏ ହାର୍ଡ ୱାର୍କିଂ ଗାଇ ଫର୍ ଦ ପ୍ରଡକ୍ଟ। ମୁଁ ତ ଟେକ୍ନିକାଲି ବୁଝେନି ନା ଏତେ ଭିଡ଼ିଓ ଦେଖିପାରିନି, ବଟ୍ ଆଜି ମୁଁ ଫାର୍ଷ୍ଟ ହ୍ୟାଣ୍ଡ ଆମେ ସବୁ ଜାଣିଗଲୁ ଜାଣିଗଲୁ ଆଉ ମାନେ ସମସ୍ତେ ଆଗ୍ରି କଲେ କି ଦ କାଇଣ୍ଡ ଅଫ୍ ୱାର୍କ ୟୁ ପୁଟ୍ ଇନ୍ ଖରାରେ ନାଇଁ। ଆମେ ଛିଡ଼ା ଥରେ ଆସିଛି, ଆଉ କୋଉ ଆସି କ୍ୟାମେରା ଦେଖେଇଲା, ତାପରେ ଭିଡ଼ିଓ ଫଟୋ ନେଲି, ଫଟୋ ନେଲା, ଫ୍ୟାମିଲିକୁ ଆଟେଣ୍ଡ କଲା। ତମକୁ କୋଟି କୋଟି ପ୍ରଣାମ। ଏବେ ପାଣି ଦରକାର, ଏତେ ତ ପଇସା ଦେଇକି ଖର୍ଚ୍ଚ କରିକି ଜିନିଷ ଦେଲା, ଆ ଭିତରେ ଗୋଟେ ଫ୍ରିଜର ସିଷ୍ଟମ ଦେଇଦେବା କଥା, ଫ୍ରିଜର ସିଷ୍ଟମ ଅଛି ଜିଏସ୍ର, ଅଛି ଜିଏସ୍ର ନାହିଁ, ମୁଁ ରଖିଛି ରେଫ୍ରିଜରେଟର ପଶିବ ଫିଟ୍ ହେଇଗଲେ ହେଲା ଆଉ। ଅପଡେଟ୍ ଦେଲେ ଭିଡ଼ ହେଇଯିବ, ସେ ଆମେ ଅପଡେଟ୍ ନ ଦେଇକି ଏକୁଟିଆ ଏକୁଟିଆରେ ପଳେଇ ଆସୁ। ମୁଁ ଷ୍ଟୋରୀଟା ପଠେଇଲା ପରେ ମୋତେ ମନେ ପଡ଼ିଲା ଏରେ ଷ୍ଟୋରୀଟା ଦବାର ନ ତ, କାହିଁ ଷ୍ଟୋରୀ ଦେଲେ ସମସ୍ତେ ଜାଣିଯିବେ କି ଆସିବ। ଜୀବନ ଦେଇଦେଇଛନ୍ତି ଆମର ସେ ଦିଅ ରେ, ସେଇଟା ଦିଅ, ସେଇଟା ଦରକାର ମେନ୍, ଏଇଠୁ ଏଇ ସେଇ ଗୋଟେ ଡବାଟା ଗୋଟେ ଅର୍ଡର କରିଦେବା, ପେଟିଟା ପୁରା ପିଇଦିବା ଆଗେ, ତାପରେ ଯାଇ ଫଟୋଟା ନବ ଆଉ, ଫଟୋ ତୋଳିବ ତାପରେ ଆଉ। ସେ ବରହମପୁର ଗୋଟେ ଟାଙ୍କି ତ ଥିବ, ଟାଙ୍କି ଥିବ ସିଧା ଟାଙ୍କି ଭିତରେ ପଶିଗଲେ ହବ। ଏବେ ଖାଲି ଗୋଟେ ଜକୁଜି ଦରକାର, ଗୋଟେ ପୁଲ ନାଇଁ ନାଇଁ ଜାକୁଜି ଫାକୁଜି ପୁଲ ଫୁଲ କିଛି ନାହିଁ, ପୁରା ଦି ଇଞ୍ଚିଆ ପାଇପରେ ପାଣି ଆଉଥିବ ସିଧା ସିଧା ରାଇଡିଂ ୟୋ ସହିତ, ଭାବିବ କି ବର୍ଷା ହେଇଗଲା ଆଜି ଆଉ, ଟୋଟାଲ ଓଦା ହେଇ ପଡ଼ିବ। ଲଞ୍ଚ ରେଡି, ରୁଟି ଭଜା ଆଉ ମାଛ, ନନା ନନା ଏଇଟାକୁ ଝିଲମିଲ ଝିଲମିଲ କରିଦେବା ନନା, ମାଛଟା ଦିଆ ହବ ନିଜେ ରୋଷେଇ କରାଯାଇ, ଚିଙ୍ଗୁଡି ଚିଙ୍ଗୁଡି ବି ଅଛି, ଚିକେନ ମାଛ ଯାଇ ହବନି, ଖାଇ ହବନି ଆଉ, ଲଞ୍ଚ ଓଭର ଏବେ ବାହାରିବା ଭୁବନେଶ୍ୱର ପାଇଁ କି ଲାଗିବ କେତେ ସମୟ ଆଉ ପହଞ୍ଚିବା ପାଇଁ, କୋଉଠି ନ ରହିକି ପଳେଇବା ଡାଇରେକ୍ଟ ଆଉ, ବର୍ଷା ବର୍ଷା ଜୋର ହେଲାଣି, ଖାଇବା ଟିକେ ଜୋର ହେଇଯାଇଛି, ରୁଟି ଚିକେନ ଆଉ କଣ କଣ ଖାଇଲେ ଆମେ, ମାଛ ଚିଙ୍ଗୁଡ଼ି ମାଛ ଚିଙ୍ଗୁଡ଼ି ସବୁ, ଆଳୁ ଭର୍ତ୍ତା ବାଇଗଣ ଭର୍ତ୍ତା ଯେତିକି ଖିଆ ହେଇ, ଏବେ ଟୋଟାଲ ନିଦ ଲାଗିଲାଣି ଆକ୍ଚୁଆଲି, ମତେ ଖାଲି ପହଞ୍ଚିବା ଡରରେ ନିଦ ଲାଗିବ, ନହେଲେ ମୁଁ ବସିକି ମାନେ ନିଦ ହେଇଯିବ। ପାର୍କିଂଟା ପୁରା ସୁନ୍ଦର ହେଇକି ଅଛି ଗାଡ଼ିଟା,
ପୁରା ବଢ଼ିଆ ସେ ପାର୍କିଂ ର ଆରାମ ସେ ଚାଲେ ଟେଷ୍ଟ ବି ହେଇଗଲା ପାର୍କିଂ ଟା ଚାରିଟା ଗାଡି ପାର୍କ ବି ହେଇଗଲା ଆରାମସେ ପଶିଯିବ ମଝିରେ ଆଉ ଗୋଟେ ହ୍ୱାଇଟ୍ ସାଙ୍ଗେ ହ୍ୱାଇଟ୍ ପୁରା ପରଫେକ୍ଟ ମ୍ୟାଚ୍ ବି କରିଯାଉଛି ଖାଲି ହେଲମେଟ୍ ହ୍ୱାଇଟ୍ ଦରକାର ହେଲମେଟ୍ ବି ହ୍ୱାଇଟ୍ ଅଛି ହେଇଗଲା ପୁରା ହ୍ୱାଇଟ୍ ହ୍ୱାଇଟ୍ ପୁରା ହେଇଗଲା ଆଉ ଗ୍ଲୋବ୍ସ ବି ହ୍ୱାଇଟ୍ ହେଇଗଲା ଗ୍ଲୋବ୍ସ ବି ହ୍ୱାଇଟ୍ ବାସ୍ ସରିଲା ସବୁ ହ୍ୱାଇଟ୍ ଅଲ୍ ହ୍ୱାଇଟ୍ ଚାଲ ଜଲ୍ଦି ଜଲ୍ଦି ବାହାର ଯିବା ଚାଲ ଆଉଟର୍ଟା ବାଜୁ ଆଉଟର୍ ବଜାଓ ଆଉଟର୍ ବାଜୁ ଆଉଟର୍ ବାଜିଲାଣି ବାହାର ସାଙ୍ଗେ ଆଉଟର୍ ବାଜିଲାଣି ଜଲ୍ଦି ଚାଲ ରାତି ହେଇଯିବ ନହେଲେ ଆଉଟର୍ ବଜିବାକୁ ମଣିଷ ନଥିବେ ତାହେଲେ ହେଇଗଲାଣି ଏବେ 2:30 ଆମକୁ ବି ଶୀଘ୍ର ଶୀଘ୍ର ବାହାରିବାର ଅଛି ଏଇଠୁ ବୋଧେ ଲାଗିବା କଥା ଆଉ 2-3 ଘଣ୍ଟା ଖଣ୍ଡେ ଲାଗିବା କଥା ପାଇଁ ଏଇଠୁ ସେ ଖୋର୍ଦ୍ଧା ପର୍ଯ୍ୟନ୍ତ ରାସ୍ତା ଆମେ ସ୍ପିଡ୍ ସିଟ୍ ପଳେଇବୁ ଖୋର୍ଦ୍ଧା ପାଖରେ ସେଠି ରାସ୍ତା ଟିକେ ଖରାପ ସେଠି ଟିକେ ସ୍ଲୋ ହେଇଯିବ ବୋଧେ ଗୋଟେ ଖାଲି ଫଟୋଟା ନେଇଯାଇ ବାହାରିବା ବର୍ଷା ଟିକେ ଜୋର ହେଉଥିଲା ଖାଇକି ଟିକେ ରେଷ୍ଟ ନିଆ ହେଇଗଲା ରେଷ୍ଟ ନିଆ ଶୀଘ୍ର ଶୀଘ୍ର ବାହାରିବା ଘରକୁ ପହଞ୍ଚିଲେ ଫେରେ ଭିଡ଼ିଓଟାକୁ ଏଡିଟ୍ କରି ପକେଇବାର ଅଛି ଖାଲି ପ୍ୟାଣ୍ଟଟା ଧଳା ହେଇଗଲେ ଜିତେନ୍ଦ୍ର ନା ଆଉ କଷ୍ଟ କରିହେବନି ବହୁତ କଷ୍ଟରେ ଆଗ ପଛ କରାହେଇଛି ସାଇଜ୍ ରଖାହେଇଛି ସିଧା ପଛକୁ କରା ବ୍ୟାଗିୟର ଖାଲି ଦରକାର ଏବେ ଏତେ ପଇସା ନେଲା ଖାଲି ବ୍ୟାଗିୟରଟା ଦେଇଦେଇଥିଲେ କାମ ସରିଯାଇଥାନ୍ତେ ଭାଇ ଗୋଟେ ବ୍ୟାଗିୟର ପାଇଁ ଫେର ଆଉ ନ୍ୟୁ ଜେନେରେସନ୍ କିଣିବାକୁ ପଡ଼ିବ କି ଲାଗିଲା ପରେ କେତେ ଲୋକ ହେଲେ ତମ ସବୁ ସପୋର୍ଟର ତମେ ଆଉ ଗୋଟେ କ୍ୟାମେରାମ୍ୟାନ୍ ହାୟର କରିବ ଆଜି ଆସିଥାନ୍ତେ ନା ଜଣେ ଅଙ୍କିତ ସାଙ୍ଗେ ବସିକି ଆସିଥାନ୍ତେ ପପୁ ଆସିଥାନ୍ତେ ଆଉ ଜଣେ କ୍ୟାମେରା ଧରିଲା କ'ଣ ବ୍ଲଗିଙ୍ଗ ଟ୍ରକ୍ ଗୁଡ଼ା ଯେତିକି ପାଖରେ ପାଖରେ ଯାଉଛି ଚାପି ଦେବ ସିଧା ତମର ଭିଡ଼ିଓ ଆସିବ ସବୁ ତମେ ବନ୍ଦ ହେଇଯିବ ପୁରା ସାଇଡ଼ରୁ ଚାପି ଚାପି 50 କିଲୋମିଟର 20-25 କିଲୋମିଟର ଭିତରେ ବନ୍ଦ କରେଇଛି ଆଉ କିଛି ବଞ୍ଚିଛି ଗେଟରେ ରଖିଥିଲା ନୂଆ ଚାରିଟା ସରିଗଲାଣି ଟିକେ ପିଦ ନେକ୍ସଟ ଟାଇମ୍ ସେଇଟାକୁ କିଣିଦେଲେ ହବ ଆମାଜନ୍ ସେ ଯୋଉ କହିଲେନି ସେଇଟାକୁ ନେଇ ଆସି ଏଇଟା ଥଣ୍ଡା କେମିତି ଅଛି ତମର ଆ ଭିତରେ ଥଣ୍ଡା ରହିବ କି କଣ ଏଇଟା ବ୍ୟାଗ ଡିକାଥ୍ଲନ୍ ମିଳୁଛି ଟୋଟାଲ 700 ଟଙ୍କା ମାତ୍ର ଚାରିଟା ବୋଟଲ ତ ରହିଗଲା ଚାରିଟା ଛଅଟା ଖଣ୍ଡ ରହିବ ମୋ ପାଖରେ ଗେଟୋ ରେଟ୍ ସଜେଇ ମୁଁ ଯେହେତୁ ଥଣ୍ଡା ପିଏନି ମୁଁ ଆଇସ୍ ପ୍ୟାକ୍ ରଖୁଛି କାଢିଦେଲ ରେନିକୋଟ୍ ଗଲା ହେଇଗଲା ଧଳା ରେନିକୋଟ୍ ଯୋଉଥିପାଇଁ ପିନ୍ଧାଇଲା ସେଇଟା କିଛି ହେଲାନି ବର୍ଷା ହେଲା ହି ନାହିଁ ଦରକାର ଯେ ଫୋନ ଗୋପ୍ର ଯାହା ବି ଚାର୍ଜ କରିବାକୁ ହେଲେ ଏଇଠୁ ତାର ବାହାରିବ ଏଇଠି ଲାଗିବ ପାଟିରେ ହିଁ ପକେଇ ଦିଅ ଡାଇରେକ୍ଟ ନିଦ ହେଇଥାନ୍ତା କାଲି ସକାଳୁ ସକାଳୁ ଯାଇଥାନ୍ତ କେତେ ଜୋରରେ ଆସୁଛନ୍ତି ଆବେ ଧୀରେ ଯାଅ ବାପରେ ପୁରା ସଟି ସଟି ଆଉ ଦୁଇଟା ଖଣ୍ଡେ ଖାଇଦେ ଆଉ ତାପରେ ପୁରା ଭିକାରୀ ହେଇଯାଇଥିବେ ଛୋଟ ଛୋଟ ଜିନିଷ ଲଗେଇ ଟୋଟାଲ ଭିକାରୀ ହେଇଯାଇଥିବେ ଯିବା ଖରା ବି ଆସିଲା ଠିକ ଟାଇମରେ ଚଲ ଲେଟ୍ସ ରାଇଡ୍ ଆଉଟର୍ଟା ଘରେ ଯାଇକି ବଜେଇବ ଆଉ ସନ୍ଧ୍ୟା ଆଗରୁ ଆଉଟର୍ ବଜେଇବାକୁ ପଡିବ